ମୁଖ୍ୟତଃ କହିଛୁ, ପ୍ରସ୍ତାବ ଦେଇଛୁ ଯେ କେମିତି ଭାବରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସର୍ବଦଳୀୟ, ତା ସହିତ ଗଣସଂଗଠନ, ଯୁବକ ସଂଘ, NGO ଏମାନଙ୍କୁ ନେଇ କେମିତି ଏକ ପ୍ରତିରୋଧ କରିହେବ ତାର ବ୍ୟବସ୍ଥା କରିବା ଉଚିତ। ଏପର୍ଯ୍ୟନ୍ତ ଓଡ଼ିଶା ସରକାର କେବଳ ପ୍ରଶାସନିକ ସ୍ତରରେ କୋଭିଡ଼କୁ ମୁକାବିଲା କରିବା ପାଇଁ ଭାବୁଛନ୍ତି, ତାହା ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ଅମୂଳକ। ଯଦି ସାଧାରଣ ଲୋକଙ୍କ ନିର୍ବାଚିତ ପ୍ରତିନିଧି ଗତଥର ଭଳି PRI ମେମ୍ବରମାନେ ମଧ୍ୟ ଏଥିରେ ସାମିଲ ନ ହେବେ ତାହେଲେ ତାହା ହୋଇପାରିବନି, ଏବଂ ସେଥିପାଇଁ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ତୃଣମୂଳ ସ୍ତର ପର୍ଯ୍ୟନ୍ତ ହେବା ପାଇଁ ଆମେ ଦାବି କରୁଛୁ। ଏବଂ ତା ସହିତ ଏ ଯେଉଁ ଭେଣ୍ଟିଲେଟର ବେଡ୍, ICU ବେଡ୍ ଏବଂ ସିଲିଣ୍ଡର ବେଡ୍, ଏକୁ ଡେଭଲପ୍ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶା ସରକାର ବ୍ୟବସ୍ଥା କରିବା ଉଚିତ। ଏବଂ ତା ସହିତ ଯେଉଁ ANM ବ୍ଲଡ଼ ବ୍ୟାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ଯେଉଁମାନେ କିଛି ଦିନ ତଳେ ଏଠି ଆନ୍ଦୋଳନ କରୁଥିଲେ, ସେହିମାନଙ୍କୁ ସବୁଦିନିଆ ଚାକିରି ଦେବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ଆଡ଼ିସିନାଲ ସେକ୍ରେଟାରୀ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର, ଇଏ ଯାହା ସବୁ କହିଲେ ଗୋଟିଏ ରିଦିମ୍ରେ କହିଲେ, ଗୋଟିଏ ଲେଖାକୁ ଖାଲି ଏପଟ ସେପଟ କରୁଛନ୍ତି। ଆମେ ଏହା କରୁଛୁ, ଏହା କରିବୁ, ଏହା କରିସାରିଲୁଣି, ଏହିସବୁ କଥା, ଏଥିରେ ଏତେ କିଛି ନୂତନତ୍ୱ ନାହିଁ। ଆମକୁ ଲାଗିଲାନି ଯେ ଏଭଳି ହେଲେ ସେକେଣ୍ଡ ଲହର ଲାଷ୍ଟ ଏବଂ ଥାର୍ଡ ଲହର ଫାଷ୍ଟକୁ ଏମାନେ ମୁକାବିଲା କରିଥିଲେ। ଆଜି ଯାହା ମୁଖ୍ୟମନ୍ତ୍ରୀ ତଥ୍ୟ ଦେଲେ, ଆପଣ ଲାଗୁଛି କିଛି ଓଜନଦାର କଥା ରହିଲାନି ଯେଉଁଟା ତା କୋଭିଡ଼କୁ ମୁକାବିଲା କରିପାରିବ ନା? ଆମ ପ୍ରସ୍ତାବ ବିଶେଷ କିଏ କିଛି କହିନାହାନ୍ତି, କାରଣ ସିଏ ଯେଉଁ ରିଟିନ୍ ଲେଖା ଆଣିଛନ୍ତି, ସେଟା ଆମ କହିଲା ବେଳକୁ ସେଟା ତ ଲେଖା ସରିନି ନା।